ଯାଜପୁର ଜିଲ୍ଲା କରୋଇ ବ୍ଲକ ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜ ପରିସରରେ ଓଡ଼ିଶା ଇଞ୍ଜିନିୟରିଂ ଛାତ୍ର ସଂଘ ଓ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କରୋଇ ବିଧାୟକ ଅଶୋକ ବଳ ଓ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ କରୋଇ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ସାମିଲ ହୋଇଥିଲେ। ଇଞ୍ଜିନିୟରିଂ କଲେଜର ବହୁ ଛାତ୍ରଛାତ୍ରୀଙ୍କ ସମେତ ବିଜେଡି ନେତା ଓ କର୍ମୀ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଏହି ଶିବିରରେ ଯୋଗ ଦେଇ ରକ୍ତଦାନ କରିଥିଲେ। ତେବେ ରକ୍ତ ଅଭାବ କାରଣରୁ କାହାରି ଜୀବନ ନ ଯାଉ ସେଥିପାଇଁ ଏଭଳି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବା ବିଧାୟକ କହିଛନ୍ତି। ଯାଜପୁର ଅଭିନନ୍ଦ ମିଶ୍ରଙ୍କ ରିପୋର୍ଟ ଓ ଏନ୍ ଖବର।